କରୋନା କାଳରେ ହାତ ବାନ୍ଧି ବସିଛି କଳାକାର। କଳା ସଂସ୍କୃତିରେ ଭରା କୁଚିଣ୍ଡା ଉପଖଣ୍ଡର କଳାକାର ଦେଶ ବିଦେଶକୁ ଯାଇ ଖ୍ୟାତି ଅର୍ଜନ କରୁଥିଲେ ଓ ରୋଜଗାର ଉପରେ ନିର୍ଭର କରୁଥିଲେ। ହେଲେ କରୋନା ମହାମାରୀ ଯୋଗୁଁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଫଳରେ କଳାକାରଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। କୁଚିଣ୍ଡାର କଳାକାର ତବ୍ଲା ବାଦକ ରଞ୍ଜନ କୁମାର କାହାଲି ପରି ଭୋଜପୁର ଗ୍ରାମର ଜ୍ଞାନେଶ୍ୱର ଭୋଇ କେସିଓ ବାଦକ ଦୀର୍ଘ 20 ବର୍ଷ ଧରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଲୋକଙ୍କୁ ମନୋରଞ୍ଜନ କରିବା ସହ ରୋଜଗାର କରି ପରିବାର ପ୍ରତିପୋଷଣ କରିଥିଲେ। ହେଲେ ଆଉ କରୋନା ଆଜି ସେମାନଙ୍କ ପେଟ ପାଟଣାର ରୋଜଗାର ବନ୍ଦ କରିଦେଇଛି। ତେବେ କୁଚିଣ୍ଡାର କଳାକାରଙ୍କ ଅସୁବିଧା ନେଇ ଆମ କାର୍ଯ୍ୟକ୍ରମ ଉତ୍ତରଦାୟୀ ମାଧ୍ୟମରେ ସେମାନଙ୍କ ସମସ୍ୟା ଜଣାଇଥିଲେ। କଳାର ମାଟି କୁଚିଣ୍ଡାକୁ ଟିକେ ଫୋକସ କରି ଯୋଉ ପୁରାତନ କଳାକାର ମାନେ ଏଠି ରହିଛନ୍ତି, ଯେମିତି ବାଦ୍ୟକାର ଢୋଲକ ଯୋଉ ମାନେ ବାଦ୍ୟ ବଜଉଛନ୍ତି ସେମାନେ, ତାପରେ ଢୋଲ ବାଦ୍ୟ ଯୋଉ ମାନେ ବଜଉଛନ୍ତି ସେମାନେ, ଅର୍ଗାନ ବଜଉଛନ୍ତି, ତାସା ଢୋଲ ମହୁରି ନିଶାନ ଏମାନେ ବଜଉଛନ୍ତି, ଏମାନଙ୍କ ଉପରେ କାର୍ଯ୍ୟକ୍ରମଟିଏ କରି ଯଦି ଆପଣ ଦୁଷ୍ଟ କଳାକାରଙ୍କ ପ୍ରତିକ୍ରିୟା ନେଇପାରନ୍ତେ। ଆଜି ଆପଣଙ୍କର ଥ୍ରୋରୁ ଗୋଟେ ମୁଁ କାର୍ଯ୍ୟକ୍ରମ ଦେଖିଲି ଯୋଉଥିରେ କି ଲୋକ ଭାରି ତାକୁ ପ୍ରଶଂସା କରୁଛନ୍ତି ଏବଂ ଗୋଟେ କଳାକାରର ଅନ୍ତରବେଦନା ଆଜି ଆପଣ ଲୋକଙ୍କ ସମ୍ମୁଖରେ ରଖିପାରିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ତ ସମଗ୍ର କଳାକାର ମାନଙ୍କୁ ଯୋଉ ଦୁଷ୍ଟ କଳାକାର ମାନେ ଅଛନ୍ତି ତାଙ୍କୁ ଯଦି ଏକାଠି କରି ଗୋଟେ କାର୍ଯ୍ୟକ୍ରମ ପ୍ରସ୍ତୁତ କରି ହୁଅନ୍ତା ତାହେଲେ ଅଞ୍ଚଳବାସୀ ତଥା ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଆପଣଙ୍କ ଠାରେ ଉପକୃତ ହୁଅନ୍ତି। ଓଡ଼ିଶା ସରକାରଙ୍କୁ ଆମର ତରଫରୁ ଅନୁରୋଧ, ମୋ ତରଫରୁ ବି ଅନୁରୋଧ ଯେ ସେ ଆମ କଳାକାରଙ୍କ ପ୍ରତି କେମିତି ସହଯୋଗରେ ହାତ ବଢ଼େଇଲେ ଆମେ ଆଗକୁ ଏଇ କଳା ସଂସ୍କୃତି ବଞ୍ଚି ରହିବ, ଆମେ କଳାକାରମାନଙ୍କର ବି ଉନ୍ନତି ହୋଇପାରିବ। ସରକାର ଯେମିତି ସମସ୍ତଙ୍କୁ ଦେଖୁଛେ ତ କଳାକାରମାନଙ୍କୁ ବି କିଛି ଦେଖବାର କଥା। ସରକାର ବର୍ତ୍ତମାନ ଗୋଟେ ଲିଷ୍ଟ ବି ମାଗିଛନ୍, କିନ୍ତୁ କାହିଁଥିର୍ ଲାଗି ମାଗିଛନ୍ ଆମେ ଜାଣିନାହିଁ କଳାକାରମାନଙ୍କର। କିନ୍ତୁ ସରକାର ଯଦି କଳାକାରମାନଙ୍କୁ ଲାଗି କିଛି ନାଇଁ କରବେ ତ କଳାକାରମାନେ ଏମିତି ବହୁତ ଅଭାବ ଅନଟନ ଭିତରେ ଜୀବନଯାପନ କରବେ। କଳାଟା ହଉଛେ ଆଜ୍ଞା ମୋର ପେସା ହେ, ଇଠାନେ ନେଇକିରି ମୋର ପରିବାର ପ୍ରତିପୋଷଣ କରସି, ଯେନ୍ଟାକି ଲକଡାଉନ ଦ୍ୱାରା ବହୁତ ଅସୁବିଧା ହେଉଛେ। ସରକାରଙ୍କୁ ଅନୁରୋଧ କରୁଛେ ଯଦି କିଛି ସହଯୋଗ କରତେ ବେଲେ ବହୁତ ଉପକୃତ ହେତି ତାଙ୍କ ଠାନେ। ସେପଟେ କଳା ସଂସ୍କୃତିର ମାଟିର ପରିଚୟ କୁଚିଣ୍ଡା ଅଞ୍ଚଳର କଳାକାର କରୋନା ମହାମାରୀ ଯୋଗୁଁ ରୋଜଗାର ଠପ୍ ହୋଇପଡ଼ିଛି। କଳାକାର ତାର କଳା ନିଶାକୁ ପେଶା କରି ଦୀର୍ଘ ଦିନ ହେବ କାମ କରୁଥିଲେ, ମାତ୍ର କରୋନା ମହାମାରୀ ହାତ ବାନ୍ଧି ଦେଇଛନ୍ତି। ଏହି ସମୟରେ ସରକାରୀ ସାହାଯ୍ୟ ସହଯୋଗ ପାଇଁ ଦାବି କରିଛନ୍ତି ପଦ୍ମଶ୍ରୀ ଗୀତିକାର ମିତ୍ର ଭାନୁ ଗୋନ୍ତିଆ। ଏବେ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରନ୍ତି, ସେସବୁ ଆୟୋଜନ ମଧ୍ୟ ହେଉନାହିଁ, ତେଣୁ ଯେଉଁଥିରେ ତାଙ୍କର ପେଟ ପାଟଣା ଚଳୁଥିଲା ତାହା ସେମାନେ ଆଉ ପାଇପାରୁନାହାନ୍ତି କୌଣସି କର୍ମ। ତେଣୁ ଏହି ଦୁର୍ଦିନ ସମୟରେ ତାଙ୍କୁ କିଛି ସରକାରୀ ସାହାଯ୍ୟ ମିଳିବା ଉଚିତ ମନେ କରୁଛି। ଖାଲି କଳାକାରୀକୁ ନେଇକରି ପେଟ ପୋଷୁଥିଲେ, କୁଟୁମ୍ବ ଚଲାଉଥିଲେ, ସେମାନଙ୍କର ଅବସ୍ଥା କହିଲେ ନାହିଁ ସରେ। ସେମାନେ ବହୁତ ଦୁଃଖେ କଷ୍ଟେ ଚଲୁଛନ୍। ଯଦି ସରକାର ବାହାଦୁର ଟିକେ କୃପା ଦୃଷ୍ଟି ପକାତେ, ଯଦି ସରକାର ବାହାଦୁର କିଛି ବି ତାଙ୍କର ଲାଗି ପଦକ୍ଷେପ ନେତେ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯଦି କୌଣସି ହିସାବରେ ଟିକେ ଦେଇଦେତେ ବୋଇଲେ ଏମାନଙ୍କର ଡୁଙ୍ଗା କେଡ଼େ ସୁନ୍ଦର ଆର ଖଣି ଲାଗିଯାଏତା। ଗୋଟିଏ ପଟେ ସାରା ବିଶ୍ୱ ଆଜି ଏହି ଅଦୃଶ୍ୟ କରୋନା ଭୂତାଣୁ ଉପରେ ଲଢ଼ୁଛି, ଆଉ ଲକଡାଉନ ପରେ କଳାକାରଙ୍କ କାର୍ଯ୍ୟ ଓ ରୋଜଗାର ପନ୍ଥା ବି ବନ୍ଦ ହୋଇଯାଇଛି। ତେବେ କଳା ସଂସ୍କୃତିକୁ ବଜାୟ ରଖିଥିବା କଳାକାରଙ୍କ ପ୍ରତି ରାଜ୍ୟ ସରକାର ଓ ବେସରକାରୀ ସଂସ୍ଥା ପକ୍ଷରୁ ସହାୟତା ଯୋଗାଇ ଦେଲେ କଳାକାରଙ୍କ କଳା ସଂସ୍କୃତି ଉଜ୍ଜୀବିତ ରହିପାରନ୍ତା। କୁଚିଣ୍ଡାରୁ ସୌମ୍ୟ ରଞ୍ଜନ ଧଳଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।